ନମସ୍କାର ସାଙ୍ଗମାନେ, ଟିକିର ଟିକି ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମା ମହାଲକ୍ଷ୍ମୀଙ୍କର ପ୍ରିୟ ପ୍ରସାଦ ମଣ୍ଡା ପିଠା ବନେଇବା। ଆମେ ପ୍ରଥମେ ମଣ୍ଡା ପିଠା ବନେଇବାର ସାମଗ୍ରୀ ଦେଖିନେବା। ମୁଁ 400 ଗ୍ରାମ ଡବାର 2 ଡବା ଚାଉଳ ନେଇ ଭଲ କି ତାକୁ 2ଥରରୁ 3 ଥର ୱାଶ୍ କରି ନେଇ ଭଲ କି ଧୋଇ କରି 2 ଘଣ୍ଟା ଆଗରୁ ବତୁରେଇ ଦେଇଛି। ଦେଖନ୍ତୁ, ଚାଉଳ ଭଲ କି ଫୁଲି ଭିଜିକି ରେଡ଼ି ହେଇଯାଇଛି। ମୁଁ ଗୋଟେ ବୋଲ୍ ଛେନା ନେଇଯାଇଛି, ଗୋଟେ ବୋଲ୍ ଗୁଡ଼ ନେଇଛି, କିଛି ଇଲାଇଚି ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି, ଦୁଇଟି ନଡ଼ିଆ ନେଇଛି। ମୁଁ ଏବେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଗୋଟେ ହାଣ୍ଡିରେ ତାକୁ ଟ୍ରାନ୍ସଫର୍ କରିଦେଲି। ଯେତିକି ପିଠଉ ସେତିକି ପାଣି ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇ ସିମ୍ କରି ଚୁଲିରେ ବସେଇଦେଲି। ମୁଁ ତାକୁ ଗୋଳେଇବା ପାଇଁ ଏ ବେଲଣାଟି ୟୁଜ୍ କରୁଛି, କାହିଁକି ନା ଏଥିରେ ଗୋଳେଇବା ଇଜି ହୁଏ। ଏବେ ମୁଁ ନଡ଼ିଆକୁ ଭାଙ୍ଗି କୋରିକି ରେଡ଼ି କରିଦେଲି ଏବଂ ଧୀରେ ଧୀରେ ପିଠଉକୁ ଗୋଳି ତାକୁ ପ୍ରସ୍ତୁତ କଲି। ପିଠଉ ଯେତେବେଳେ କଲର୍ ଚେଞ୍ଜ ହୋଇଯିବ, ମାନେ ପିଓର ହ୍ୱାଇଟ୍ କଲର୍ରୁ ଫେଡ଼େଡ଼ ହ୍ୱାଇଟ୍ କଲର୍ ହୋଇଯିବ, ଜାଣିବେ ପିଠଉ ରେଡ଼ି ହେଇଗଲା। ତାପରେ ଗ୍ୟାସ୍ ବନ୍ଦ କରି ତାକୁ ଗୋଳାଇ ସେଠି କିଛି ସମୟ ଛାଡ଼ିଦେବେ। ଏବେ ଆମେ ତା ପାଇଁ ପୁର ପ୍ରସ୍ତୁତ କରିବା। ମୁଁ ଗୋଟେ କରେଇରେ ଗରମ କରିନେଲି। ତା ଦେହରେ ଯେଉଁ କୋରିଥିବା ନଡ଼ିଆ ଦେଇଦେଲି ଆଉ କିଛି ରଖିଥିବା ଛେନାକୁ ଭଲକି ଚିପୁଡ଼ିକି ତା ଦେହରେ ପକାଇଦେଲି ଏବଂ ଆମ ଯେଉଁ ଗୁଡ଼ ରଖିଥିଲେ ତାକୁ ବି ତା ଦେହରେ ପକାଇ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇକି ତାକୁ ଭଲକି ଭାଜିଲି। ତାକୁ ଆପଣ ଭାଜିବେ। ଭାଜିଲା ପରେ ତାର କଲର୍ ଚେଞ୍ଜ ହେଇଯିବ ଯେତେବେଳେ, ଆପଣ ଜାଣିବେ ପୁର ରେଡ଼ି ହେଇଗଲା। ରେଡ଼ି ହେଲା ପରେ ମୁଁ ଯେଉଁ ଇଲାଇଚି ନେଇଥିଲି ତାକୁ ଗୁଣ୍ଡ କରିକି ଶେଷରେ ପକାଇଦେଲି ଏବଂ ପକାଇ ସାରି ସେ ପିଠଉକୁ ଏବଂ ସେଇ ପୁରକୁ ଦୁଇଟି ଜାଗାକୁ ଟ୍ରାନ୍ସଫର୍ କରିନେଲି। ଏବେ ଆମେ ପିଠା ବନେଇବାକୁ ଯିବା। ମୁଁ ପିଠାର ଖଳିକୁ ଧୀରେ ଧୀରେ ଚକଟିକି ସଫ୍ଟ କରିନେଲି ଏବଂ ପାଣି ହାତ ହେଇ ତାକୁ ହାତରେ ଗୋଲ କରି ଧୀରେ ଧୀରେ କୁନି ଗିନା ଭଳିଆ ଆପଣ ତିଆରି କରିଦେବେ। ତାକୁ ଇଜି ହେବ। ତା ଦେହରେ ଆପଣ ପୁର ପୁରେଇକି ତାକୁ ଗୋଲ ଗୋଲ କରିକି ମଣ୍ଡା ବନେଇବେ। ମୁଁ ପ୍ରଥମେ ସବୁ ମଣ୍ଡା ଗୁଡ଼ିକ ବନେଇକି ଆଗେ ଗୋଟେ ଥାଳିରେ ରେଡ଼ି କରିଦେଲି। ତାପରେ ଗଲି ଗ୍ୟାସ୍ ପାଖକୁ। ଗ୍ୟାସ୍ରେ ଗୋଟେ ପାତ୍ରରେ ଆଗେ ପାଣି ବସେଇଲି। ପାଣି ଗରମ ହେଲା ପରେ ତା ଦେହରେ ଉପରେ ଗୋଟେ ଜାଲି ଥାଳି ଥୋଇଲି। ତା ଉପରେ ସେ ମଣ୍ଡା ଗୁଡ଼ିକ ଧୀରେ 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 ସାଇଜ୍ କରିକି ରଖିଦେଲି। ରଖିଦେଇ ସାରିକି ମୁଁ ତାକୁ 10 ମିନିଟ୍ ଗ୍ୟାସ୍ ଉପରେ ସିମ୍ରେ ଛାଡ଼ିଦେଲି। ଯେତେବେଳେ ସେ ଷ୍ଟିମ୍ରେ ସେ ମଣ୍ଡା ଗୁଡ଼ିକ ହେଇଯିବ, ଆମେ 10 ମିନିଟ୍ ପରେ ଗ୍ୟାସ୍ ଟିକେ ବନ୍ଦ କରିଦେବା। ବନ୍ଦ କଲା ପରେ ତାକୁ ଥଣ୍ଡା କରିକି ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ପ୍ରସ୍ତୁତ ହୋଇଗଲା ନରମ ନରମ ମଣ୍ଡା ପିଠା। ମୋ ପ୍ରଣାଳୀରେ ବନେଇ ଖାଆନ୍ତୁ ଓ ଖୁଆନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।